ଖେଳକୁଦରେ ବିଶ୍ୱର ସବୁଠୁ ବଡ଼ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜର ନାଁକୁ ଲିପିବଦ୍ଧ କରିଥିବା ହକି ଷ୍ଟାଡିୟମ୍କୁ ଏବେ ଦୁର୍ନୀତିର କଳା ବାଦଲ ଗ୍ରାସ କଲାଣି। ପ୍ରଥମେ ଗେଟ୍, ପରେ ଖେଳାଳିଙ୍କ ଷ୍ଟାଚ୍ୟୁ ଗଳି ପଡ଼ିବା ଘଟଣା, ଆଉ କିଛିଦିନ ତଳେ ଷ୍ଟାଡିୟମ୍ ଛାତରୁ ପାଣି ଗଳିବା ଘଟଣା, ଆଉ ଏବେ ଷ୍ଟାଡିୟମ୍ର ଗେଟ୍ ଓ ଫୁଟ୍ପାଥ୍ ଦବିବା ଘଟଣା। ଷ୍ଟାଡିୟମ୍ର ଚାରିଆଡ଼େ ବୋର୍ଡକୁ ଲାଗିଥିବା ଡ୍ରେନ୍ ପ୍ଲେଟ୍ ସହ ଫୁଟ୍ପାଥ୍ ଦବିଗଲାଣି। ଦେଖନ୍ତୁ ଏ ଦୃଶ୍ୟକୁ, ନିର୍ମାଣର ମାତ୍ର 6 ମାସ ପରର ହେଉଛି ଏ ଦୃଶ୍ୟ। 15 ମାସ ଭିତରେ ତିଆରି କରି ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ୍କୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ କରି ବାହାବା ନେଉଥିବା ସରକାରଙ୍କ ଦୁର୍ନୀତିର ଚେର ଦେଖିବାକୁ ମିଳିଛି। ତରବରିଆ ଭାବରେ କାମ ସାଙ୍ଗକୁ ଲୋ କ୍ୱାଲିଟି କାମ ଏବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍କୁ ବିପଦକୁ ଠେଲି ଦେଇଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ନିର୍ମାଣ ହେବାର ଠିକ 6 ମାସ ଅତିକ୍ରାନ୍ତ ହୋଇଛି। ଇଏ ଭିତରେ ଯାହା ସବୁ ଅସୁବିଧା ବର୍ତ୍ତମାନ ଜନସାଧାରଣଙ୍କ ଲୋକଲୋଚନକୁ ଆସିଲାଣି ତାହା ଅତ୍ୟନ୍ତ ନିନ୍ଦନୀୟ, ଏବଂ ଏସବୁ ଘଟଣାକୁ ଦେଖିଲେ ଜଣାପଡ଼ୁଛି ବିର୍ସା ମୁଣ୍ଡା ଷ୍ଟାଡିୟମ୍ରେ ଯେଉଁ ପରିମାଣର ଓଡ଼ିଶା ସରକାର ଅର୍ଥ ବିନିଯୋଗ କରିଛନ୍ତି ସେଥିରୁ ଏକ ସିଂହ ଭାଗରେ ଦୁର୍ନୀତି ହୋଇଛି, ଭ୍ରଷ୍ଟାଚାର ହୋଇଛି, କାମ ଠିକ୍ ହୋଇନାହିଁ, ନିମ୍ନମାନର କାମ ହୋଇଛି, ଏହା ପ୍ରମାଣିତ ହେଉଛି। କାହିଁକି ଷ୍ଟାଡିୟମ୍ ତିଆରି କରିଥିବା ଏଜେନ୍ସି ବିରୋଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ବିଶ୍ୱର ଏତେ ବଡ଼ କୀର୍ତ୍ତିରାଜି ଉପରେ କଳଙ୍କ ଲାଗିବା ଆଗରୁ କାହିଁକି ସରକାର ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରୁନାହାନ୍ତି? ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ କରିଥିବା ହକି ଷ୍ଟାଡିୟମ୍କୁ ନେଇ କାହିଁକି ସାଇଲେନ୍ସ? ସରକାର କାହିଁକି ନେଉନାହାନ୍ତି କାମ କରିଥିବା ଏଜେନ୍ସି ଉପରେ ଆକ୍ସନ? ରାଉରକେଲାରୁ ଚିନ୍ମୟ ମିଶ୍ର, ଅର୍ଗସ ନ୍ୟୁଜ। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟ୍ପାଥ୍ରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ, ସୋମବାରରୁ ଶନିବାର ରାତି 11:30।